नमस्कार भिओडी टीवी को आपण को स्वागत। आसंतु देखिबा स्वाधीनता दिवस संपर्कित खबर। 76तम स्वाधीनता दिवस पालित। आजादीर 75तम वर्ष पूर्ति उपलक्षे सारा देश पालुची स्वाधीनतार अमृत महोत्सव। आज देश पालन करुची 76तम स्वाधीनता दिवस। पल्लीरू दिल्ली सबुठी उत्सव मुखर हो जाइछि। ଏହି ପୁଣ୍ୟ ଅବସରରେ ଲିମାପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଡ଼ମ୍ବର ସହକାରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ପ୍ରପନ ତ୍ରିପାଠୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ ସହ ବିଭିନ୍ନ ଦେଶାତ୍ମବୋଧକ ସ୍ଲୋଗାନ ଦିଆଯାଇଥିଲା। ଏହାପରେ ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଏକ ତ୍ରିରଙ୍ଗା ଯାତ୍ରା ଆୟୋଜିତ ହୋଇଥିଲା। ପରେ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। आजर यह कार्यक्रम को विद्यालय शिक्षक शिक्षयित्री प्रज्ञा पारमिता देवी, राजेंद्र सबर, प्रमिला पाढ़ी, माझी बाउजी और मोहिनी मीनाखा प्रमुख परिचालना करथिले। ब्यूरो रिपोर्ट भिओडी टीवी।